ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଆଜି ଭଦ୍ରକରୁ ସ୍ପେଶାଲ୍ ଟ୍ରେନ୍ ଚାଲୁଛି। ଯେହେତୁ ଏହି ସ୍ପେଶାଲ୍ ଟ୍ରେନ୍ ଭଦ୍ରକରୁ ଚେନ୍ନାଇ ଯିବ, ସେଥିପାଇଁ ସମସ୍ତ ଯେଉଁ ଯାତ୍ରୀମାନେ ଅଛନ୍ତି ସିଏ ବି ମଧ୍ୟ ଉପକୃତ ହେବେ, ଏବଂ ଦୀର୍ଘ ସମୟ ଧରି ଯେଉଁମାନେ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବି ମଧ୍ୟ ଚିକିତ୍ସିତ ହେବା ପରେ ଏହି ସ୍ପେଶାଲ୍ ଟ୍ରେନ୍ ଯୋଗେ ଭଦ୍ରକରୁ ଆଜି ଚେନ୍ନାଇ ଯିବେ। ତେବେ ଭଦ୍ରକ ରେଳ ଷ୍ଟେସନର ଇଏ ହେଉଛି 2 ନମ୍ବର ପ୍ଲାଟଫର୍ମରେ ଲାଗିଛି ଏଇ ଯେଉଁ ସ୍ପେଶାଲ୍ ଟ୍ରେନ୍ ଦେଖିପାରୁଥିବେ, ଏବଂ ଯେଉଁ ଲୋକମାନେ ସବୁ ଅଛନ୍ତି ଦେଖିପାରୁଥିବେ ଅପେକ୍ଷାରତ ଅନେକ ଲୋକମାନେ ଅଛନ୍ତି। ସେମାନେ ବାହାରୁ ଯେଉଁମାନେ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇ ଯାଉଥିଲେ, ଯେଉଁ ଦୁର୍ଘଟଣା ଘଟିଥିଲା ଗତ 2 ତାରିଖ ଦିନ, କେଉଁଠି ନା କେଉଁଠି ସେମାନେ ବିଭିନ୍ନ ହେବା ପରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ପେଶାଲ୍ ଟ୍ରେନ୍ ଚାଲିବା ଦ୍ୱାରା ହିଁ ଏମାନେ ଭଦ୍ରକରୁ ଚେନ୍ନାଇ ଏବେ ଯେଉଁ ସ୍ପେଶାଲ୍ ଟ୍ରେନ୍ ଚାଲୁଛି ଏବଂ ସେଥିରେ ସେମାନେ ଯିବେ ଏବଂ ସେମାନେ ଉପକୃତ ହୋଇଛନ୍ତି। ଏବଂ ଯାହା କୁହାଯାଉଛି ଯେଉଁ ଅନେକ ମୃତାହତ ହୋଇଛନ୍ତି ଏବଂ ଅନେକ ଚିକିତ୍ସାଧୀନ ଅଛନ୍ତି ଏବେ ବି, ସେମାନଙ୍କର କିପରି ଭାବରେ ଉନ୍ନତମାନର ଚିକିତ୍ସା ହେବ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ କରାଯାଇଛି। ଏବଂ ବିଭିନ୍ନ ଯେଉଁ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ବିଭିନ୍ନ ପ୍ରସ୍ତୁତ କରିଛନ୍ତି କିପରି ଭାବରେ ଉନ୍ନତମାନର ଚିକିତ୍ସା ପାଇବେ ଏବଂ ଯେଉଁ ଲୋକମାନେ କିପରି ଭାବରେ ସୁବିଧାରେ ଯାତାୟତ କରିପାରିବେ, ସେଥିପାଇଁ ଏ ସ୍ପେଶାଲ୍ ଟ୍ରେନ୍ ଏକ ପ୍ରକାର ଆଜି ଛାଡ଼ିବ ଭଦ୍ରକ 2 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଏବଂ ଆମେ ସିଧାସଳଖ ଆଉ କିଛି ଯେଉଁ ଟ୍ରେନ୍ର ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଯାହା ହଉ ଦୀର୍ଘ ସମୟ ପରେ ଯେଉଁ ଟ୍ରେନ୍ ଚଳାଚଳ କରିଛି ଏବଂ ସେଇ ଟ୍ରେନ୍ରେ ଯିବେ, ଆଉ କାହା କାହା ଓଡ଼ିଆ କହିପାରିବେ? ଆମେ ଆଜ୍ଞା ଇଏ ଭଦ୍ରକରୁ ଚେନ୍ନାଇ ଯିବା, ଆଜି ଯାଉଛନ୍ତି। 2 ତାରିଖ ମୋର ଟ୍ରେନ୍ ଟିକେଟ୍ କରିଥିଲି ଆଜ୍ଞା, କରମଣ୍ଡଳରେ 2 ତାରିଖ କରିଥିଲି, ଆଉ ସେଠି କ'ଣ ମୋ ଭଣଜାଙ୍କର ଟିକେ ଅସୁବିଧା ହେଲା। ମାମୁଁ କହିଲେ, ଭଣଜା କହିଲେ, ମାମୁଁ ତୁମେ ଅର୍ଜେଣ୍ଟ ଆସ, ଟିକେ କାମ ଅଛି, ଆଉ ଟିକେଟ୍ କ୍ୟାନସେଲ୍ କରିଦିଅ, ତା'ପର ଦିନ ପଳେଇବ। ଟିକେଟ୍ କରିଦେଲି କ୍ୟାନସେଲ୍ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଟିକେଟ୍ କରିସାରିଲା ପରେ ପୁଣି 7:30 ବେଳକୁ ଶୁଣିପାରିଲି ଯେ କରମଣ୍ଡଳ ସହର ଇଏ ବାହାନଗାରେ ଆକ୍ସିଡେଣ୍ଟ ହୋଇଯାଇଛି। ସେଇଠୁ ମୋର ଟିକେଟ୍ କ୍ୟାନସେଲ୍ କରିଦେଇଛି, ଭଗବାନ ମୋତେ ରକ୍ଷା କରିଦେଇଛନ୍ତି। ଆଜି ମୁଁ ନିଶ୍ଚିତ ଯାଉଛି, କାହିଁକିନା ଫ୍ୟାମିଲି ଛୁଆ ପିଲା ସବୁ ଅଛନ୍ତି ଚେନ୍ନାଇରେ, ସେଠି ସେ କାନ୍ଦାବୁଗା କରୁଛନ୍ତି ଯେ 2 ତାରିଖ ମୋର ରିଟର୍ନ ଥିଲା, 8ଟା ବେଳେ ଫୋନ୍ କରିକି କହିଲି, ଚିନ୍ତା କରେନି, ମୁଁ ଟିକେଟ୍ କ୍ୟାନସେଲ୍ କରିଦେଇଛି, କରମଣ୍ଡଳ ଯାଇ ନାହିଁ। ନିହାତି ଟିକେ ରିଲାକ୍ସ ହେଲେ। ଆପଣ ଆପଣ ଭୁବନେଶ୍ୱର ଯାଉଛନ୍ତି ଟ୍ରେନ୍? ବିଜୟଗଡ଼ା ଯିବେ ଆଜ୍ଞା। ହଁ ହଁ, ଟିକେ ଖୁସି ଲାଗୁଛି, ଖୁସି ଲାଗୁଛି, ସେଠି ଫ୍ୟାମିଲି ଅଛନ୍ତି, ଆଉ ଏଥିରେ ତ ଟିକେଟ୍ ମିଳୁନି, ଜେନେରାଲ୍ ଟିକେଟ୍ କିମ୍ବା ରିଜର୍ଭେସନ୍ ମିଳୁନାହିଁ, ତଥାପି ଆମେ ଏଥିରେ ଯାଉଛୁ ସାର୍ଙ୍କୁ ମାନଙ୍କୁ ଟିଟିମାନଙ୍କୁ ପଚାରିକି, ଆଉ ଫ୍ୟାମିଲି ସେଠି ଅଛି, ଯିବାକୁ ପଡ଼ିବ, କ'ଣ କରିବୁ? ନା, ଉପକୃତ ହେଉଛନ୍ତି ଯେ ଯଦି ସାଧାରଣ ଲୋକମାନଙ୍କ ପାଇଁ ଦେଇଥାନ୍ତେ ତାହେଲେ ଉପକୃତ ଆହୁରି ହେଇଥାନ୍ତେ। ହଁ, ଦେଖିପାରୁଥିବେ ଏ ଯେଉଁ ସ୍ପେଶାଲ୍ ଟ୍ରେନ୍ ବାହାରିଛି ଏବଂ ସେଥିରେ ସେମାନେ କିଏ ଚେନ୍ନାଇ ଯାଉଛନ୍ତି ଆଉ କିଏ ବିଜୟୱାଡ଼ା ଯାଉଛନ୍ତି, କେଉଁଠି ନା କେଉଁଠି ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା ଭାଇ, ଏ ଯେଉଁ ସ୍ପେଶାଲ୍ ଟ୍ରେନ୍ ଚାଲିବା ଦ୍ୱାରା ନିଶ୍ଚିତ ଉପକୃତ ହେଉଛନ୍ତି? ସ୍ପେଶାଲ୍ ଟ୍ରେନ୍ ଚାଲିବା ଦ୍ୱାରା ଭୁବନେଶ୍ୱର କଟକ ଯିବା ପାଇଁ ଆମେ ବି ଭୁବନେଶ୍ୱର ଯିବି ଆଜ୍ଞା। 2-3 ଦିନ ହେଲା ବନ୍ଦ ଥିଲା, କିନ୍ତୁ ଏମିତି ଏତେ ଦୁଃଖଦ ଘଟଣା ଭିତରେ ଆମେ ବନ୍ଦ ଥିଲା, ବହୁତ ଦୁଃଖ ଲାଗୁଥିଲା। ଯାହା ହଉ ଟ୍ରେନ୍ ଚାଲିଲା, ସ୍ୱାଭାବିକ ହେଲା, ନହେଲେ ବସ୍ର ଅତ୍ୟଧିକ ଯେଉଁ ଭଡ଼ା ବଢ଼େଇ ଦେଇଛନ୍ତି ଏହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ଯେଉଁ ଯେଉଁ ପେସେଣ୍ଟ ମାନେ ରହିଛନ୍ତି ଏବଂ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ଏଥିରେ, ଯେଉଁମାନେ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଆହତ ହୋଇଥିଲେ ପେସେଣ୍ଟ ମାନେ, ନିଶ୍ଚିତ ଭାବରେ ସେମାନେ ଚିକିତ୍ସିତ ହେବା ପରେ ଡିସ୍ଚାର୍ଜ ହୋଇଛନ୍ତି ଏବଂ ମେଡ଼ିକାଲରୁ ଡିସ୍ଚାର୍ଜ ହେବା ପରେ ଏଇ ଯେଉଁ ସ୍ପେଶାଲ୍ ଟ୍ରେନ୍ ଯୋଗେ ଯେଉଁମାନେ ଚେନ୍ନାଇ ଯେଉଁ ଯିବାକୁ ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସ୍ପେଶାଲ୍ ଟ୍ରେନ୍ରେ ଚେନ୍ନାଇ ଯାଉଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର କିପରି ଭାବରେ ତାଙ୍କର ଫ୍ୟାମିଲି ସେଠି ଅଛନ୍ତି, ଯେହେତୁ ସେ କରମଣ୍ଡଳ ଏକ୍ସପ୍ରେସ୍ରେ ଟିକେଟ୍ କାଟିଥିଲେ, କିନ୍ତୁ ଯେହେତୁ ଦୁର୍ଘଟଣା ଘଟିଥିଲା କରମଣ୍ଡଳ ଏକ୍ସପ୍ରେସ୍, ସେଥିପାଇଁ କେଉଁଠି ନା କେଉଁଠି ଦୁଃଖଦ ଘଟଣା ଦେଇଯାଇଥିଲା, ପୁରା ସମଗ୍ର ଭାରତବର୍ଷରେ ଯେଉଁ ରେଲୱେ ବିଭାଗ ପକ୍ଷରୁ ଇତିହାସ ରଚିଥିଲା। କିନ୍ତୁ ଏବେ ଦେଖନ୍ତୁ ଏଇ ସ୍ପେଶାଲ୍ ଟ୍ରେନ୍ ଚାଲିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଚେନ୍ନାଇ ଯିବେ ଏବଂ ତାଙ୍କ ପରିବାରକୁ ଭେଟିବେ। ଭଦ୍ରକରୁ କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।